ରାତି ପାଇଲେ ତ ଖାଲି ବାବୁଙ୍କର ଖାଇବା ଚିନ୍ତା। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଚକୁଳି ସାଙ୍ଗକୁ କ୍ଷୀର ଆଉ ସନ୍ତୁଳା। ତ ବାବୁଙ୍କର ଆମର ବ୍ରେକଫାଷ୍ଟରେ ମନ ଲାଗିଲାନି, ତ ସେ ତାଙ୍କର ଅର୍ଡ଼ର କରିଦେଇଥିଲେ ବର୍ଗର ସାଙ୍ଗକୁ କୋକ୍ ଆଉ ଫ୍ରାଏସ୍। ତ ସିଏ ଆମ ଆଗରେ ଦେଖେଇକି ଖାଉଥିଲେ। ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ି ଦେଇଥିଲି ଆଉ ସମସ୍ତଙ୍କୁ ପରିସି ଦେଇଥିଲି, ତାପରେ ନିଜେ ବି ଖାଇ ଦେଇଥିଲି। କିନ୍ତୁ ବାବୁ ଆମର ଏଠି ଆମର ଷ୍ଟାଇଲ୍ ମାରିକି ନିଜେ ଖାଇବାରେ ବ୍ୟସ୍ତ। କାଳେ ଆମେ ତାଙ୍କର ଖାଇଦେବୁ, ଆମକୁ ଛଡ଼େଇକି କୋକ୍ଟାକୁ ନେଇଯାଉଛନ୍ତି ଆମ ହାତରୁ। ଦେଖନ୍ତୁ, ଲଞ୍ଚ ପାଇଁ ବାବୁ ନେଇ ଆସିଥିଲେ କିଛି ଚିଙ୍ଗୁଡ଼ି ସାଙ୍ଗକୁ ପମ୍ପଲେଟ୍ ଆଉ କିଛି ମାଛ। ସେ ମାଛର ନାଁ ତ ମୁଁ ଜାଣିନି। ଆପଣମାନେ ଦେଖନ୍ତୁ, ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଏଇ ମାଛ ନେଇ ଆସିଥିଲେ। ମୁଁ ୟାକୁ ଭଲକି ଧୋଇ ଧାଇ ହଳଦୀ ଲୁଣ ପକେଇ ଭାଜିବାରେ ଷ୍ଟାର୍ଟ କରିଦେଇଥିଲି। ବାବୁ ଖାଲି ମୋ ପାଖରେ ନାଳେଇ ପାଳେଇ ହେଉଥିଲେ ଖାଇବେ ବୋଲି। ସିଏ ତ ମୁଁ କହିଥିଲି ନା ପୂର୍ବ ଭିଡ଼ିଓରେ, ମୋ ସ୍ୱାମୀ ଜଣେ ଖାଉଟା। ତ ମୁଁ ଏଇଠି ପମ୍ପଲେଟ୍ ଫ୍ରାଏ କରିଦେଇଥିଲି। ବାବୁ ଆସି ଯାଇଥିଲେ ଖାଇବା ପାଇଁ, ତ ତାଙ୍କୁ ମୁଁ ବାଢ଼ିକି ଭଲ ଭାବରେ ଧରେଇ ଦେଇଥିଲି ତାଙ୍କ ହାତକୁ। ତ ସେ ଖାଇକି ତାର ମଜା ନେଇଥିଲେ। ତାପରେ ମୁଁ ଲଞ୍ଚ ସମସ୍ତଙ୍କୁ ପରିସି ଦେଇଥିଲି। ଲଞ୍ଚ ସରିଗଲା ପରେ ବାବୁଙ୍କର ଡିମାଣ୍ଡ ଆସିଥିଲା କି କଫି, କୋଲ୍ଡ କଫିଟେ ମୋ ପାଇଁ କର। ତ ତାଙ୍କୁ ମୁଁ କୋଲ୍ଡ କଫି କରି ଧରେଇ ଦେଇଥିଲି। ତାପରେ ରାତ୍ରି ଭୋଜନରେ ବାବୁ ଆମର ତନ୍ଦୁରୀ ସାଙ୍ଗକୁ ରୋଲ୍ ନେଇ ଆସିଥିଲେ ଆଉ ସକାଳରେ ଆମର ହେଇଥିଲା ଗାଜର ହାଲୁଆ। ତ ତାକୁ ଖାଇ ଆମର ଡିନରଟି ଆଜି